नमस्कार जीवन दो छकरे आसरा लोक आज अध्याय को स्वागत करछु मु आपणक सुमेश जो आखिरे लोह जकाए से आखि देखे सपन केबे पापर केबे क्षमारा कहानी लेखे जीवन जीवन बेलारो लोहारा सागरो केही जाने खोजी आने हस खुशी मुकुता अनेक जीवन दो छके रे आसरा लोक आसरा लोक दाम्पत्य जीवन रे अनेक गुड़े आशा थाए पैसा भी दरकार समय भी दरकार भल पाइबा दरकार किंतु एथिरु किछि भी उणा अधिक हो गले समस्या सृष्टि हुए बोध सेमती किसी असुविधा होती सस्मिता एवं केशव को जीवन रे तांकु नी तयार होती ऑडियो विजुअल देखने बा तापर कथा सस्मिता त्रिपाठी बयस 38 बापा सुदाम चरण त्रिपाठी घर शंकुरु बुगुड़ा जिला गंजाम केशव चंद्र त्रिपाठी बयस 44 बापा पद्मनाभ त्रिपाठी घर शंकुरु बुगुड़ा जिला गंजाम स्वामी क्रोधरे थरहर परिवार अधर्य व्यवहार जो बिगड़ी जाइछि घर संसार रोजगार थाई भी घरे अशांति एठी बुझाइबा लोक जदि अबुझा हुए केमिति आगकु बढ़िबा घर संसार ऋण टंकारे किणा जाए फळी कि फळी मेसिन हेले करज सुझिला बेळकु महाभारत स्त्री कहिले दोष न कहिले न चले आरोप प्रत्यारोप जेमिति नीतिदिनिया कथा आउ पाटी फिटेले माड़ यहा केवल दिने कि दुई दिनर घटना नुहे एमिति परिस्थिति रे बारंबार घांटी हेउछि केशव और सस्मिता 20 वर्षर दाम्पत्य जीवन गोटे पटे ऋण टेनसन अंपटे धर्यहरा व्यवहार जो संपर्क सृष्टि फाट जीवन दो छकी आशार आलोक देखा पुरोहित पर सृष्टि ए झड़ आज कि रूप ने मैडम आपड़ जानते विषय अवगत अच्छा टे आमको जाना केशव सस्मितार 20 वर्ष बाहर है पुओटे झीटे तो सी सस्मिता कह कथा मुझे तीन दिन में जिते बड़े रोसई करने को फास्ट गली से टे सर्ट हो गला रोसईटा तो सी पचारे तोर बाप घर को आनीचु कहीं रोसे करूँ कहीं लातटे मारदे से बाहर तीन दिन पर अच्छा तापर एमती है छोट छोट झगड़ा हुए तो सी बाप घर को जाए से बुझे आणती एमती झगड़ा ही चलता है तो एबे गोटे दिन ताको मारी थिले जो तार कौन कान को पूरा ब्लड बाहर थिला ब्लड बाहर से तार बाप घर जाइए बुझे घर को आनी गोटे से जनवरी 1 दिन 1 तारीख दिन 2024 आज्ञा ओके तो एबे कौन है मासे हला से झगड़ा होकर पलि केशव मारे मारपीट कथा कौन जो कौन के दूर सत कौन मिछ मारपीट बोले आज सब अशांत हो मु घरे पसिले पाटी आरंभ नै बाडे बगता सत्य कि मिछो बाडे बाडे रे मिछने से जो बाहर 3 दिन परे जो के को 3 दिन पर हेतला मोर मन नै कण मारिया लोकर मन नै जी माड खाइ तोर मन अछि हो पाटी आ घरे पसिला माने पाटी आवाज जोर से काहे कि पाटी करछि ताको पता नै करछि किसी पचार जिनस गुड़ा कहीं बाकी कर मेसीन आन ग्रुप लोन रे 50-50 हजार उठेले खाली मेसीन आणुच्ची घर टंका ढेले खर्च कर खाली ग्रुप सुझे मेसीन किण कि आड़ थर्ड खाली पैसा मांग कौन सब मेसीन कौन सब
ସେ ଗହମ ଚାଉଳ ଚୁଡ଼ା ତେଲ ମେସିନ୍ ସବୁ ପ୍ରକାର ମେସିନ୍ ଦରକାର ପାଇଲେ ମାନେ ଲୋକଙ୍କଠୁ ହେଲେ ପଇସା ମାଗିଛନ୍ତି ସାହି ପଡ଼ିଶାଠୁ ହେଲେ ଘର ପାଇଁ ତ ଇନକମ୍ କରୁଛନ୍ତି ନା ସେ କ'ଣ ଘର ପାଇଁ ଇନକମ୍ କଲେ ଆଜ୍ଞା ଚାରିଆଡ଼େ ଖାଲି ବାକି ଖାଲି ଜେଜେମାନେ କାମ କରିସାରିଲା ପରେ ଘରକୁ ଆସିକି ସେ ମିଲ୍ ଚଲେଇକିରି ତାହିଁରେ ବି ଇନକମ୍ କରନ୍ତି ଯେଉଁ ଲୋନ୍ଟା ଆଣନ୍ତି ଇନଷ୍ଟଲମେଣ୍ଟ ଗ୍ରୁପରୁ ପେମେଣ୍ଟ ଉଠାନ୍ତି ଏ ବିଜନେସ୍ କରିକିରି ସେ ପେମେଣ୍ଟ କରନ୍ତି ସେଇଟା ତାଙ୍କୁ ଏଲର୍ଜି ଯେ ଏତେ ମେସିନ୍ କାହିଁକି ଆଣୁଛନ୍ତି ଏତେ ଟେନସନ୍ ତାଙ୍କୁ ଏଲର୍ଜି ମାନେ ସେ ବୋଧେ ସୁଝାନ୍ତିନି ଠିକ୍ ଟାଇମ୍ରେ ପଇସା ଦେଖନ୍ତୁ ଲୋନ୍ ଆଣିଛି ତ ଘରକୁ ପେମେଣ୍ଟ ମାଗି ଆସିବେ ଏଇଟା କମ୍ପଲସରି ସେ ଟାଇମ୍ରେ କିଏ ଧର ଦୁଇ ଚାରି ଦିନ ଲେଟ୍ ଆଗ ପଛ ହୁଏ ତ କିଏ କ'ଣ କହେ ତ ତାଙ୍କୁ ପଇସାର ହିସାବ ନଥାଏ ତାଙ୍କର ଯେଉଁ ଚପଲଟା କିଣିଥିବେ 200 ଟଙ୍କାରେ ସେ ସେ ଦୁଇ ଦିନ ଭିତରେ ହଜିଦିବ ମାନେ ହଜିଯାଏ ସେ ଚପଲ ଚପଲ ହଜିଯାଏ ମୋବାଇଲ୍ ବି ଛାଡ଼ିଦିଅନ୍ତି କାହିଁକି ଛାଡ଼ିଛ କାହିଁକି ଚପଲ ଏତେ ଏତେ ରେଟ୍ ଦେଇ କିଣୁଛ କମେ ଚପଲ ହଜୁଛ କମେ ଦୁଇ ଦିନ କିଣିନଥିବେ 3 ଦିନରୁ ଗାୟମ ବିନା ଯଦି ବାପା ପଇସା ନ ଦେବେ ଘରର ମୋର ବି ଯଦି ପଇସା କେମିତି ଘର କେମିତି ଚଳିବ କେମିତି ଚଳିଲା ଏତେ ବର୍ଷ କେମିତି ଚଳିଲା ସେ ଶାସ୍ତ୍ରୀ ଯୋଉ ବେଦ ପାଠ ପଢୁଛି ହଷ୍ଟେଲରେ ରହିକିରି ପୁଅଟା ଝିଅଟା 5 ବର୍ଷ 4 ବର୍ଷ ଘରର ସେ କହୁଛନ୍ତି ପରିବା ବୋଲିଆରେ ଆମେ କିଣୁନୁ ଆମ ଦି ଯେତିକି ମିଳୁଛି ଆଉ ଚାଉଳ ପ୍ରାୟ 10-12 କ୍ୱିଣ୍ଟାଲ ବିକୁଛନ୍ତି ବର୍ଷକୁ ଆଉ ଡାଲି ଫାଲି ତ ହେଇଯାଉଛି ଯେତିକି ପରିବା କିଣିଥିବେ ହାର୍ଲି 1000 ଟଙ୍କା ଭିତରେ ବର୍ଷକୁ କିଣା ହେଉଛି ନହେଲେ ଏନି ପରିବା ତାଙ୍କ ଘରେ ଆଭେଲେବଲ୍ ତାଙ୍କ ହାତରେ କିଛି ପଇସା ଦିଅନ୍ତି କି ଆଜ୍ଞା ଡ୍ରରେ ତ ପଇସା ରହିଲା ତାକୁ କ'ଣ ଦେବ ପଇସା ଯାହା ଆଦାୟ ହଉଛି ଡର ସେଠୁ ଯାହା ଖର୍ଚ୍ଚ ହଉଛି ଘରକୁ ଯାହା ଚଳିବା ପାଇଁ ଯାହା ଖର୍ଚ୍ଚ ବାର୍ଚ୍ଚ ସବୁ ଦିଅନ୍ତି ଆପଣ ଆଜି ଦବ ବୋଲି କଣ ସବୁ ଡରରୁ ଆମର ଖର୍ଚ୍ଚ ହଉ ଜେଜେମାନେ କାମ କରି ପେମେଣ୍ଟ ପଇସାର କିଛି ଅଭାବ ହେଇନି ଆଜି ପର୍ଯ୍ୟନ୍ତ ଅଭାବ ମାନେ ମୁଁ ଯୋଉଟା ଖର୍ଚ୍ଚ କରିଥିଲି ତାର ହିସାବ ନଦେଲେ ବାଡ଼ିଆ ମାନେ ଯୋଉଟା ମୁଁ ସଫା କରୁଛି ଘର ପୋଛୁଥିବି ଖାଲି ଘର ପୋଛୁଥା ଆଉ କ'ଣ ଜ୍ୱର ହେଇଥିବ କି ପେଟ କାଟିଲା ବେଳେ ଖାଲି ଘର ପୋଛୁଛୁ ଲୁଗା କାଚୁଛୁ ଖାଲି ଏଇ ଯାଇନା ଆଉ କ'ଣ ମୁଁ ଘରର କାମ କରେ ବାହାରେ ବି କାମ କରେ ବାହାରେ କ'ଣ କର ବାହାରେ ହେଲେ ଏମିତି ମିଲିଂ ଚଲେଇବି ସବୁ କରିବି ଘର ସଫା କଲେ ଗାଳି କ'ଣ ଘର ପୋଛିବାକୁ କହିଲି ସେ ପନିପରିବା କାଟିଲା ଉଠିଆ ହେଇ ପଡ଼େ ବୋଲି କହିଲି ଏଇଟା ଗୋଟେ କଥା ଅଧିକାର ଅଛି ସ୍ୱାମୀ ତମେ ରୋଜଗାର କରୁଛ ସେ ରୋଜଗାର କରୁନି ତମର ଅଧିକାର ଆସିଗଲା ତମେ ମାରିପାରିବ ସେଇଟା ସମସ୍ୟା ନାହିଁ ସେଇଟା ଗୋଟେ କଥା ମାରିଛି ସେ ବଡ଼ ବଡ଼ ହେଲା ମୁଁ ମାରିଲି ଆଉ କ'ଣ ନାଇକି ଏଇଟା ଦ୍ୱିତୀୟ ଘର ପୋଛିବାଟା ଗୋଟେ ସମସ୍ୟା ଘର ଘର ପୋଛିବାଟା ତ ସମସ୍ୟା ନାହିଁ ଆଜ୍ଞା ମୁଁ ଅବଜେକ୍ସନ୍ କଲି ଘର ପୋଛନା ପୋଛିବନି ସେତିକି ସିନା ସେଇଟା କ'ଣ ସମସ୍ୟା ସେଇଟା ସମସ୍ୟା ନାହିଁ ସେ ଯେଉଁ କାମ କରୁଛି ଡ୍ରଇଂରୁ ଟଙ୍କା କାଢ଼ିବ ହିସାବ ଦେବାକୁ ପଡ଼ିବ ତୁମକୁ ଯେମିତିକି ସେ ଗୋଟେ ଚୋର ବା ସେ ଚାକରାଣୀ ତମେ ମାରିଲେ ସେ ସହିବ ତମେ ଖାଇବ ସେ ରହିବ ତମେ ତମେ ଗୋଟେ ପୁରୋହିତ କାମ କରୁଛ ତମେ ଭଗବାନ ଉପରେ ବିଶ୍ୱାସ କରୁଛ ନିଶ୍ଚୟ ଭଗବାନଙ୍କର ବେଦ ପଢୁଛ ଇଏ ଶ୍ଳୋକ ପଢୁଛ ତମେ ଏତେ ଭଗବାନ ବିଶ୍ୱାସ କରୁଛ ଗୋଟେ ସ୍ତ୍ରୀଟାକୁ ବାବା ତମେ ଗୋଟେ ଚାକରାଣୀ ଭଳିଆ ବ୍ୟବହାର କରୁଛ ତାକୁ ଚାକରାଣୀ କ'ଣ ମୁଁ ତାକୁ ଗଧ ଭଳିଆ ଇଏ କରୁଛ ଗଧକୁ ମଧ୍ୟ ଆଜିକାଲି ମାରିଲେ କେସ୍ ହେଉଛି ସ୍ତ୍ରୀ ଉପରକୁ ହାତ ଉଠେଇବାଟା ବହୁତ ଖରାପ କଥା ମାନେ ଲଙ୍ଗଳ ହାଇକି ଡେଇବାଟା ଠିକ୍ ମୁଁ ପଇତା ଛିଣ୍ଡେଇ ବାଡ଼େଇବାଟା ଠିକ୍
ମତେ ଆଗ ବାଡ଼େଇଲେ ସିଏ ସ୍ତ୍ରୀ ଆପଣ ବାଡ଼େଇଲେ ତାର ପଇତାଟା ମୁଁ ଧରିପାରିଲି ଜଷ୍ଟ ତାଙ୍କ କୋତରା ହେଇଥିଲା ପଇତାଟା ଛିଡ଼ିଗଲା ଯେକୌଣସି ମାରିବା ମାନେ କାରଣ ଥିଲେ ମଧ୍ୟ ମାରିପାରିବନି ହାତ ଉଠେଇ ପାରିବନି ଗୋଟେ ସ୍ତ୍ରୀକୁ ସ୍ତ୍ରୀ ମାରିପାରିବ ସ୍ତ୍ରୀ ବି କାହିଁ ମାରିବ ମାରିଲାରୁ ମାରିଲା ନା ସିଏ ଆଗ ମାରିଛି ସେ ପ୍ରଥମେ ଆଜ୍ଞା କାହିଁକି କାହିଁ ମାରିଲା କହୁନ କେହି ମାରିଲା ସେ ଘର ଭିତରେ ପଶିଲେ ହଉ ଆଜ୍ଞା ମୁଁ ତାକୁ ମୁଣ୍ଡିଆ ମାରିଲି ବୁଝିଲ ମୁଁ ମୁଣ୍ଡିଆ ମାରିଲି ମୁଁ ଏଠୁ ଉଠିକି ଯାଉଛି ତମେ ତାକୁ ରଖ ଭଲ ପୋଷ ତାକୁ ବସନ୍ତୁ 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 ତମେ ବସନ୍ତୁ ମୁଁ ପୋଷିପାରିବି ବସନ୍ତୁ ଆପଣ ଆପଣ ବସନ୍ତୁ ବସନ୍ତୁ ନାଇଁ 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 ଶୁଣନ୍ତୁ ମୋ କଥାରେ ସେ କହିଲେ ଯେ ଆପଣ ବାଡ଼ଉଛନ୍ତି ଆପଣ କହୁଛନ୍ତି ସେ ଆପଣଙ୍କୁ ବାଡ଼େଇଲେ କ'ଣ ପାଇଁ ଆପଣଙ୍କୁ ସେ ବାଡ଼େଇଲେ ମୋତେ କୁହନ୍ତୁ ଏବେ ମୁଁ ନଥିଲି ମୁଁ ନଥିବା ପୋଜିସନରେ ଘରେ ଚାବି ମାରିଦେଇକି ପଳେଇ ଆସିଲା ମୁଁ ଯଦି ସେ ଟାଇମ୍ରେ ଯଦି ଭେଟି ଯାଇଥାନ୍ତି ବୋଲି ତ ଆଜ୍ଞା ଜୀବନରେ ମାରିଦେଇଥାନ୍ତି ଚାଇ ପକେଇ କୁଆଡ଼େ ଗଲେ ଫେରା କାରଣ କ'ଣ କହୁନ ଭୟ ଦେଖିଥିଲି ମାରିଦେଇ ଜୀବନ ବୋଲି ମୁଁ ଭଲ ଲୋକ କିନ୍ତୁ କ୍ରୋଧୀ ଲୋକ ଏ କ୍ରୋଧୀ ଲୋକ ଚଣ୍ଡାଳଠୁ ହୀନ ବୋଲି କଥା କୁହାଯାଏ ନା ନାହିଁ ଆପଣ କ୍ରୋଧଟା ଆପଣଙ୍କର ନିଜର ଶତ୍ରୁ ହେଇଯାଇଛି ଆପଣ ଭଲ କଥା କହିଲେ ବି ଆପଣ ଯେତେବେଳେ କ୍ରୋଧୀୟ କରୁଛନ୍ତି ସାଧାରଣ କଥାଟା ବି ଖରାପ ଲାଗୁଛି ଶୁଣିଲେ ମୋର ପ୍ରଶ୍ନ ଅଛି ସେ କାମ ଧାମ ସାରିକି ବାହାରୁ ଆସନ୍ତି ମିଲ୍ରେ ବି କାମ କରନ୍ତି ସେ ବହୁତ ପରିଶ୍ରମ କରନ୍ତି ହଁ କରନ୍ତି ମୁଁ ଭାତ ବାଢ଼ିବାକୁ ଦିଏ ସବୁ ଖାଇବାକୁ ଦିଏ ସବୁ କରେ ସେ ସେବା କରନ୍ତି ସେ ସବୁ ସବୁ କରନ୍ତି ଖାଲି ଘରେ ପଶିଲେ ପାଟିରେ ଏବେ କାର୍ତ୍ତିକ ମାସକୁ ପାର୍ଟି ଷ୍ଟାର୍ଟ ହେଇଛି ସମସ୍ତେ ଆଠ ବର୍ଷ ହେଲା ଭଲ ଥିଲା କି କ'ଣ ଟିକେ କରିଦେଇଥିଲା ଆମ ଦେହରେ ଗୁଣୁ ଫୁଣି ତାକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଇଆଡ଼େ ମାସକୁ ପଇସା ପଇସା ବନ୍ଧା ହେଉଛି ସିଆଡ଼େ ଯାଇକିରି ଆଣିଲେ 5,000 3,000 ବୁଲିଲେ ତ ହେବ ବୁଲିକିରି ଆଣୁଛି ଆଣିକି କରିବି ବୋଲି ବୋଲେ ସେ କେତେ ଚାପିକି ମୁଁ ଘରେ ପଳେଇ ପ୍ରଥମ କଥା ମୁଁ ଘରେ ପଳେଇ ତମେ କିଏ ମୋତେ କଥା କହିବାକୁ ଚୁଡ଼ା ମେସିନ୍ ଗୋଟେ ଆଣିଛନ୍ତି ସେ ମେସିନ୍ଟା ନାଇଁ ମୋତେ ଲାଗୁଛି ଆପଣଙ୍କର ସମସ୍ୟା ମେସିନ୍କୁ ନେଇକି ନା ତାଙ୍କୁ ନେଇକି ତାଙ୍କେ ସବୁବେଳେ ବାକି କରିକି ଟେନସନରେ ରୁହନ୍ତି ତାପରେ ମୋତେ ବାଡ଼ାନ୍ତି ତାର ବ୍ୟବହାର ବି ଆମେ ଦେଖିଲୁ ତମେ ତ ଏତେ ବର୍ଷ ରହିଲ ନା 8 ମିଶିକି ମିଶିକି ଥିଲୁ ଆଜ୍ଞା ଚୁଡ଼ା ମେସିନ୍ଟା ମୋତେ ଦେଖି ନାହାନ୍ତି ଆଣିବି କି ଏଇଟା ନ ମାନେ ତମକୁ ନ କହିକି ଆଣିଲେ ବୋଲିକି ତାଙ୍କର ଭୁଲ ହେଇଗଲା ଆପଣଙ୍କର ଯେତିକି ଆବଶ୍ୟକତା ଅଛି ଅର୍ଥର ପଇସାର ତାଠାରୁ ଅଧିକ ରୋଜଗାର କରାଯାଇଛି କି ଆପଣ ଅଧିକ ବ୍ୟସ୍ତ ଅଧିକ ଋଣୀ ହେଇଯାଇଛନ୍ତି କି ଗୋଟେ ମେସିନ୍ କିଣିସାରିଲା ପରେ ତା ଲାଭ ହେଲେ ଆଉ ଗୋଟେ ମେସିନ୍ କିଣୁଛନ୍ତି ନା ଏମିତି ବାକିରେ କିଣି ଚାଲିଛନ୍ତି ସେ 10-12 ମେସିନ୍ ଘରେ 15 ଏଇ 15 ମେସିନ୍ ଦରକାର କି ଆପଣଙ୍କୁ ରୋଜଗାର ପାଇଁ ଆଜ୍ଞା ଗୋଟେ ଗୋଟେ ମେସିନ୍ 1,000 ହେଲେ 15 ମେସିନ୍ 15,000 ମାସକୁ କେତେ ରୋଜଗାର ହେଉଛି ମେସିନ୍ 15,000 ଗ୍ରୁପ୍ ବନ୍ଧା ହେଉଛି ଆଉ ଏପଟେ ଆପଣ ଯେଉଁ ରୋଜଗାର କରୁଛନ୍ତି ଯଜମାନେ ପୁରୋହିତ ଯେଉଁ କାମ କରୁଛନ୍ତି ସେଥିରେ କେତେ ରୋଜଗାର ହେଉଛି ମାସକୁ ଦେଖନ୍ତୁ ବର୍ତ୍ତମାନ ମୁଁ ବାକି ଅଛି ଇଣ୍ଟରେଷ୍ଟ ଦେଉଛି ମାସକୁ 30,000 ପର୍ଯ୍ୟନ୍ତ 25,000 30,000 ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ନା ଇଣ୍ଟରେଷ୍ଟ ନାହିଁ ମୂଳ କଳନ୍ତର ମୂଳ କଳନ୍ତର ମୂଳ କଳନ୍ତର ବାଣ୍ଟି ମୋତେ ବର୍ତ୍ତମାନ ପ୍ରଫିଟ୍ ଲାଭ ନଷ୍ଟ ନାହିଁ ମୁଁ ତ ଗୋଟେ ମେସିନ୍ ମାନେ କମ୍ପ୍ଲିଟ୍ ହେଲା ଆସି ମାନେ ଏବେ ଚୁଡ଼ା ମେସିନ୍ ଆଣିଲି ଚୁଡ଼ା ମେସିନ୍ ମେସିନ୍ ଆଣିଲି ମଟର୍ଟା 60,000 ମଟର୍ଟା ସିନା 60,000 ଆଜ୍ଞା ଧାନ ବସ୍ତା ଲୋଡ଼ଟେ କିଣି ତାଙ୍କ ଉପରେ ରାଗ କ'ଣ ପାଇଁ କ'ଣ ସେ ଆପଣ କ'ଣ ଚାହାନ୍ତି ସେ ଯେଉଁଟା କରୁନାହାନ୍ତି ମୁଁ ଘରକୁ ଆସିବା ନା ମାନେ ପାର୍ଟି ଆରେ ବାକି ହେଇଛି ମାନେ କ'ଣ ପାର୍ଟି କଲେ ସୁଝି ମୁଁ 10 କାର କିଣିଦେବି କ'ଣ ବାକି ପାର୍ଟି କଲେ ବାକି ଯାଏ ସୁଝିବ ଗୋଟେ ଦିନରେ କ'ଣ ଦିନଟା ସାରା ଏମିତି ସେ ଚିଡ଼ଚିଡ଼ ହୁଅନ୍ତି ରାଗନ୍ତି ସବୁବେଳେ ସେ ଟେନସନରେ ରହନ୍ତି ନାଇଁ ସେ କ'ଣ ଶୁଣନ୍ତୁ ଏଇଟା ଇଜ୍ ଏ କ୍ୟୁମ୍ୟୁଲେଟିଭ୍ ଇଫେକ୍ଟ 50 ତମେ ଧାର ନେଲ 40-50 15 ମେସିନ୍ ପାଇଁ ତମେ ନିଶ୍ଚୟ 20 ଆଣିକି କେତେ ଲୋନ୍ ସୁଝିଛ ଆଣିଛ ତାପରେ ଲୋନ୍ ଥାଇକି ମଧ୍ୟ ଆଉ କେତେ ଲୋନ୍ ଆଣିଛ
ତେଣୁ ଲୋନ୍ ଉପରେ ଲୋନ୍ ତୁମର ଇଆଡ଼େ ବଢ଼ିଛି, ମେସିନ୍ ସଂଖ୍ୟା ବଢ଼ିଛି, କାମ ବି ବଢ଼ୁଛି, ତୁମର ଟେନସନ୍ କାମ, ତୁମର ଯେହେତୁ ବ୍ୟସ୍ତତା ତୁମର ବଢ଼ିଲା, ତୁମର ଟେନସନ୍ ନିଶ୍ଚୟ ରହିବ, କାହିଁକିନା ତୁମର 24 ଘଣ୍ଟାରୁ 6 ଘଣ୍ଟା ଯଦି ଶୋଇଲ କି କ'ଣ କଲ, ଆଉ ଜେଜେମାନେ କାମ ଯଦି 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା କଲ, ଆଉ ବାକି ସମୟ ଯାକ ତୁମେ ଏ ମେସିନ୍ରେ ଟଙ୍କା ଆଣିବା, ମେସିନ୍ ଖରାପ ହେଲା ମେସିନ୍ ରିପେୟାର କରିବା, ଏ ସବୁ ଯାବତୀୟ କାମ ନାଇଁକି, ଧାନ କିଣିବା, ଧାନକୁ ଚୂଡ଼ା କରିବା, ବିକିବା, ଏ ସବୁ ପ୍ରକାର କାମ ତୁମେ କରୁଛ, ବ୍ୟସ୍ତ ରହୁଛ ନିଶ୍ଚିତ ଭାବେ। 24 ଘଣ୍ଟା ଜଣେ ବ୍ୟସ୍ତ ରହିଲା ତା'ର ଚିଡ଼ଚିଡ଼ାପଣ ଅଧିକା ହେବାଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ସିଏ କ'ଣ, ସିଏ ତୁମ ଭରସାରେ ଆସିଛି ତୁମ ଘରକୁ, ସିଏ ଘରେ ରହୁଛି, ଘରେ ରହିଲା ବେଳକୁ ତା ପାଖକୁ ଯେଉଁ ତୁମେ ଯାହାଠୁ ଧାର ନେଇଛ କାହାକୁ ଦେଇନ, ସିଏ ଯେଉଁ ଆସିକି ତା ପାଖରେ ପାର୍ଟି କରୁଛି, ତାକୁ ଶୁଣିବାକୁ ପଡ଼ୁଛି କି ନାହିଁ? ତେଣୁ ତା'ର ସିଏ ଏତେ ଚାହୁଁନି, ସିଏ ଏତେ ହଜମ କରିପାରୁନି, ସମସ୍ତେ ସବୁ ଜିନିଷ ହଜମ କରିପାରନ୍ତି, ଏତେ ବ୍ୟସ୍ତତା, ଏତେ ଘରର କାବିଏ ସମସ୍ତେ ହଜମ କରିପାରନ୍ତି। ସିଏ ଯେତେବେଳେ କହିଲା ନାଇଁ ମୁଁ ଏତେ ଭିତରେ ପଶିଗଲେ, ଏତେ ଲୋନ୍ ଇଏ ସେ ପଶିଗଲେ, ତୁମେ ତା କଥାରେ ଟିକୁ ଶୁଣିବା କଥା କି ନାହିଁ, ଶୁଣିବା ଧୈର୍ଯ୍ୟଟା ରଖ ପ୍ରଥମେ, ସ୍ତ୍ରୀର କଥାଟା ଶୁଣ, ତୁମେ ମାନିବ କି ନ ମାନିବ ସେଇଟା ଅଲଗା କଥା, କିନ୍ତୁ ସ୍ତ୍ରୀର କଥାଟାକୁ ଶୁଣିବାର ଯେଉଁ ଧୈର୍ଯ୍ୟ ଦରକାର, ଶୁଣିଲେ ତ ତା'ପରେ ତୁମେ ତୁମେ କ'ଣ କିଛି କହିବ ତାକୁ ବୁଝେଇବ, ତା କଥାରେ ଶୁଣିବନି, ସେ କାହିଁକି ବଜ୍ର ବଜ୍ର ହେଲା ବୋଲି କହିକି ପିଟିଦେବ, ସମାଧାନ ହେବ କେମିତି ତୁମ ପରିବାର? ଆପଣ କୁହନ୍ତୁ, ଆପଣ ଟିକେ କଡ଼ା କଥା କହିଦେଉଛନ୍ତି ତାଙ୍କୁ? କଡ଼ା କଥା ନାହିଁ ଆଜ୍ଞା, ଡ୍ରରେ ପଇସା ପଡ଼ିନଥିବ ବୋଲି କେଉଁ ଲୋକ ବେପାର ହୋଇନଥିବ ମନର, ଦିନେ ଯାକ ତୁ କ'ଣ କରୁଥିଲୁ, ମୋତେ ସେ ୱାର୍ଡ଼ଟା ଟିକେ ଶୁଣିବ ଟିକେ ଖରାପ ଲାଗେ, ତା'ପରେ ମୁଁ ପାଟିତୁଣ୍ଡ ଆରମ୍ଭ ହୋଇଯାଏ। ମୁଁ ଭରସା ଦେଇକି ତାଙ୍କୁ ବାହିଥିଲି ନା, ତାଙ୍କେ ଯଦି ଖରାପ ଲାଇନ୍ରେ ଯିବେ, ଖରାପ କଥା କହିବେ, ସେଇଟା ଘୋଷିବେ କି ମୋ ଛୁଆଟା ଆଜି ବାଡ଼େଇଦେଲେ, ଆଜି ଦାଣ୍ଡରେ ସେ ବୁଲୁଥିଲା, ଦାଣ୍ଡରେ ତ ବୁଲୁଥା ତୁ ଖାଲି, ତାକୁ ଏକପଟିଆ ତାକୁ ବଡ଼ ଲୋକ ଭଳିଆ ତାକୁ ଯଦି ଗାଡ଼ି କରିବ ଛୋଟ ପିଲାଟାକୁ, ମୋ ଦେହକୁ ନ ଯାଇକି ପାଟି କରିଦେବି। ଲୋନ୍ ଆଣୁଛନ୍ତି SHG ଗ୍ରୁପ, ସେ ଲୋନ୍ ବାଲା ଗ୍ରୁପ ବାଲା ମୋତେ ବି ବାରମ୍ବାର କହିଥିବେ ତମେ ତମ ସ୍ୱାମୀ ନ ଦେଇପାରୁଛନ୍ତି, ତମେ ଚାଲ ଅଫିସକୁ। ତାଙ୍କୁ ମାଗିବେ ନା, ବାରମ୍ବାର ତାଙ୍କୁ ଯେତେବେଳେ ପଚରା ଯାଉଛି ସେ ବି ଇରିଟେଟ୍ ହେଉଛନ୍ତି, ଆରେ ଭାଇ ତମେ କାହିଁକି ଏତେ ଲୋନ୍ ନେଉଛ, କାହିଁକି ମୋତେ ପଚରା ଯାଉଛି, ସମସ୍ତେ ସବୁ କଥାକୁ ସେମିତି ଆପଣ ଯଦି ଗ୍ରହଣ କରିବେ ସେ ସେମିତି ଗ୍ରହଣ କରିବେ ନାହିଁ, ଆପଣଙ୍କ ଅକ୍ତିଆର ଲୋନ୍ ସୁଝିବା, କିନ୍ତୁ ଲୋନ୍ଟା ହେଉଛି ତାଙ୍କ ନାଁରେ, ତାଙ୍କ ହାତରେ କିଛି ନାହିଁ, ସେଟା ତ ତାଙ୍କର ତାଙ୍କର ନାଁରେ ଯୋଉଟା ଆସିଛି ଗ୍ରୁପ ସେଟା ଡେଟ୍ ଅନୁସାରେ ତାର ବନ୍ଧା ହେଇଯାଉଛି। ସେ କଥା ନାହିଁ, ସେ ସ୍ତ୍ରୀ ହିସାବରେ ଆପଣଙ୍କୁ ଭଲ ଆଡଭାଇସ୍ ଦେଉଛନ୍ତି ଯେ ଏତେ ଲୋନ୍ କରିବା କ'ଣ ଦରକାର, ଆମର ଯେତିକି ଅଛି ସେତିକିରେ ଚଳିବ, ଯେତିକି ଚୁନାରେ ସେତିକି ପିଠା, ଭଲ କଥା କହୁଛନ୍ତି। ସେ କହିଲ ସେ ମେସିନ୍ ଚଲାଉଛି ଚଲାଉଛି ତୁମକୁ ସାହାଯ୍ୟ କରୁଛି, ତୁମ ବିଜନେସରେ ସାହାଯ୍ୟ କରୁଛି, ତୁମ ପ୍ରାୟ ଘରେ ଆବସେଣ୍ଟ, ସେ ସମୟରେ ସେ ଘରଟା ତୁମ ଘର ସଂସାରଟା କିଏ ଚଳିଲା ଏତେ ବର୍ଷ? ସେ ଚଲାଉଛି, ଏମିତି ତ ସ୍ତ୍ରୀ ତୁମେ ପାଇବା କଥା, ଏତେ ସୁନ୍ଦର ସ୍ତ୍ରୀ, ତୁମେ ବି ଭଲ ଲୋକ, ବିଜନେସ୍ କରିକି ପରିବାରର ଆର୍ଥିକ ସ୍ୱଚ୍ଛଳତା ଆଣିବା ପାଇଁ ତୁମେ ବହୁତ ଚେଷ୍ଟା କରୁଛ, ବହୁତ କଷ୍ଟ କରୁଛ, ଠିକ୍ ପଇସା ରୋଜଗାର କରୁଛନ୍ତି ପରିବାରର ଉନ୍ନତି ପାଇଁ, ପିଲାଙ୍କ ପାଇଁ, କିନ୍ତୁ ସେ ଘରଟାକୁ ତ ନର୍କ କରିଦେଉଛନ୍ତି ନା, ମାନେ ଅର୍ଥ ଅନର୍ଥମ ଚିନ୍ତା ନିତ୍ୟମ, ଅର୍ଥ ସବୁ ଅନର୍ଥ। ଆମ ଯେଉଁ ଜେଜେନ କାମ ଚାଲିଛି ଅଭାବ ହେବନି, ତମେ ଦୁଇଟା ମେସିନ୍ ରଖ ସେଇଥିରେ ସୁରକ୍ଷିତ ରହ, ମୁଁ ଯେମିତି ଚଲେଇଲା ଭଳିଆ। ତା'ପରେ ଆମେ ତ ଇଲେକ୍ଟ୍ରି ବିଲ୍ଟା ଭଲ ହିଁ ବାନ୍ଧି ପାରିବାନି, ଇଲେକ୍ଟ୍ରି ସାମାନ କମ୍ ଏତେ ଆଣିବା, ଇଲେକ୍ଟ୍ରି ବିଲ୍ ତ ବାନ୍ଧିବା ପଡ଼ିବ ନା, ଇଲେକ୍ଟ୍ରିଟା ମିଲ୍ଟା ଚଲେଇ ଇଲେକ୍ଟ୍ରି ବିଲ୍ ବାନ୍ଧିବାକୁ ପଡ଼ିବ। ତା'ପରେ ତାଙ୍କେ ନ ବୁଝିକି ସବୁ 10-12 ମେସିନ୍ ଆଣିବେ ହେରି, ଇଲେକ୍ଟ୍ରି ବିଲ୍ ବାନ୍ଧିବେନି, ସେ ଇଲେକ୍ଟ୍ରି ବାଲା ଆସିକି ଉପୁଡ଼ି ସବୁଆଡ଼େ ଜଳା ହେଲେ ଜଣେ କେମିତି ପାରିବ, ଇଲେକ୍ଟ୍ରି ଡିସ୍କନେକ୍ଟ ହେଇଛି, କଟା ହେଇଯାଇଛି, କଟା ହେଇଥିଲା କେତେଥର? 3 ଥର କଟା ହେଲାଣି। ଯେତେବେଳେ ମେସିନ୍ ଫାଷ୍ଟ ଆସିଲା ସେତେବେଳେ ମାନେ କମର୍ସିଆଲ କରା ହେଇନଥିଲା ବୋଲିକିରି ଘର ଲାଇନ୍ରେ ଚାଲିଥିଲା, ସେଇଟା କାଟିଥିଲା। କ'ଣ କହୁଛନ୍ତି ମ୍ୟାଡ଼ମ? ସେମାନେ ରାଗି ପ୍ରବଳ, ଆଉ ବାଡ଼ାପିଟା ବି ତ ଯେଉଁ କରନ୍ତି, ବାକି ଜଜମାନରେ ହଉ କି ଯେଉଁଠି ହଉ, ଆଜି ବାହାଘର ଯେଉଁଠି ଗଲେ ମଧ୍ୟ ସେ 5,000 ପାଉଛନ୍ତି ନା, ସେ ପଇସାଟା ତାଙ୍କ ସ୍ତ୍ରୀ ପାଖରେ ରଖିଲେ କ'ଣ ଅସୁବିଧା? ସେ ଯେଉଁ ପକେଟ୍ରେ ରଖୁଛନ୍ତି, ସେତେବେଳେ ଚିଡ଼ଚିଡ଼ା ସମୟରେ ମୋବାଇଲ୍ ଛାଡ଼ି ଦେଉଛନ୍ତି, 12-13 ହଜାର ଟଙ୍କାର 5,000 ପକେଟ୍ରୁ କିଏ ମଧ୍ୟ ନେଇଯାଇଥାଉଛନ୍ତି ବାହାଘରରେ, କେତେ ପ୍ରକାର ଚୋର, ଯେଉଁଟାକି ସବୁବେଳେ ତାଙ୍କର ଟିକେ ଅଭାବ ଲାଗୁଛି। କୋଟି କୋଟି ଟଙ୍କା ବେପାର କରୁଛୁ, କେତେବେଳେ ଆଜ୍ଞା ପଡ଼ିବନି ବୋଲି ପକେଟ୍ରୁ କ'ଣ ଗ୍ୟାରେଣ୍ଟି ଅଛି? କେଉଁଠି ଆଜ୍ଞା 60 ଟେନସନ୍ ଥିବ, କେଉଁଠି ଚପଲ ଛଡ଼ା ହେଇଥିବ, ଏଇଟା ଗୋଟେ ଚପଲ ଛାଡ଼ି ପଇସା ପତ୍ର କେତେଥର ହଜୁଛି, କେତେଥର ଆଜ୍ଞା କିଏ ଗଣିବନି, ନା ନା ଗଣିବ ମାନେ ହେଲେ କେତେଥର ହଜୁଛି, ସବୁବେଳେ ହଜିବ ବୋଲି ମୁଁ ବିଜନେସ୍ କେତେଥର ହଜୁଛି ପଚାରୁଛି, ମୁଁ ସେମିତି ଆଜ୍ଞା ଗଣିକି କହିପାରିବି, ନା ନା ଗଣିକି ନୁହଁ, କେତେଥର ହଜୁଛି ମାନେ ସେମିତି ଥରେ ହଜୁଛି, 2 ଥର ହଜୁଛି କି ଅଧିକ ହଜୁଛି? କେତେଥର ହଜିବା ମାନେ ଆପଣ ଯେହେତୁ ଟେନସନ୍ରେ ରହୁଛନ୍ତି ସେଥିପାଇଁ ଏଇ କଥାଟା ଘଟୁଛି। ଏଇ ଟେନସନ୍ଟା ମନୁଷ୍ୟକୃତ,
ମାନେ ଆପଣଙ୍କ ନିଜ ନିଜେ ନିଜ ଦ୍ୱାରା ହିଁ ଏଇଟା ସୃଷ୍ଟି କରିଛନ୍ତି। ତାଙ୍କର କହିବା କଥା ଯେ ଆମର ଯେତିକି ପଇସା ରୋଜଗାର ହେଉଛି ଏଥିରେ ଆମେ ଶାନ୍ତିରେ ଚଳିପାରିବା। ଆଜ୍ଞା, ଏବେ ଏମିତି କହୁଛି ଶାନ୍ତିରେ, ଏମିତି ନଥିଲା ଯେ ମୋତେ ଛାଡ଼ିକିରି 12 ବର୍ଷ କାଳ ମୋ ଘରେ ନଥିଲା, ଭୁଲେ ମୁଁ ପଇସା ସେତେବେଳେ ଇନକମ୍ କରୁଥିଲି, କିନ୍ତୁ ମୋର କ'ଣ ନା ଭଉଣୀ ପଠେଇଥିଲି ତ, ବୁଝିଲେ ନାହିଁ, ମୁଁ ଭଉଣୀ ବାକି ପଠେଇଥିଲି, ବାକି ସୁଝି ଥିଲେ କୋଉଠି? ନନା ପାଖରେ। ତମର ଘରେ ଥିଲେ ଟି? ବାପା ମା, ବାପା ନନା ଆପଣ ଅଲଗା ଜାଗାରେ ରହୁଛନ୍ତି? ତାଙ୍କେ ରହୁଥିଲେ। ନନା ସାଙ୍ଗରେ ପଡ଼େ ନା ପଡ଼େନି? ସାର୍, ମୋର ସମସ୍ତେ ଯେତେବେଳେ ମୋତେ ଭଉଣୀ ଛାଡ଼ିଦେଲେ, ଏବେ ନନା ପଡ଼େନି। ଏବେ ମୋତେ ଭଉଣୀ ଭଣଜା ବ୍ରତ କଲେ ମୋତେ କହିଲେନି ସେପଟୁ, କାହିଁକି ତାଙ୍କର କ'ଣ ପ୍ରୋବ୍ଲେମ ସେ କଥା ମୁଁ କାହିଁକି, ମୋତେ ଗୁଆ ଦେଲେନି, ମୁଁ ଗଲିନି। ସେ ପର୍ଯ୍ୟନ୍ତ ମୁଁ ପୁରା ରେଡ଼ି ହେଇକିରି ଜିନିଷ ଯୋଗାଡ଼ କରିବି। ମାମୁଁ ହେଲେ କ'ଣ ସେଇଥିପାଇଁ ତ ନନା, ମୁଁ ନନାକୁ ମୁଁ ନ ପଚାରିବାର କାରଣ ହେଲା କି ବନ୍ଧୁବାନ୍ଧବକୁ ନ ପଚାରିବାର ଗୋଟେ କାରଣ ହେଲା, ସେ ପର୍ଯ୍ୟନ୍ତ ମୋତେ କିଏ କହିଲେନି। କେଶବ, ତମ ବାପା କେଉଁଠି ଅଛନ୍ତି? କୁଲାଡ଼ିରେ କେଉଁଠି ଥିବେ? ସେ ବାପାଙ୍କ ସହିତ ସମ୍ପର୍କ ଆପଣ ଜାଣିନାହାନ୍ତି, ବାପା କେଉଁଠି ଅଛନ୍ତି? ଏବେ ବାପା ପରେ ଭଣଜା ବ୍ରତ କଲେ ମୋତେ ତାଙ୍କେ ଜଣେଇଲେନି, ମୁଁ ତାଙ୍କର ହିସାବ ମୁଁ ସେ କଥା କହୁଛି। ବାପାଙ୍କ ସହିତ ସମ୍ପର୍କ ମଧ୍ୟ ଟିକେ ଅଡ଼ୁଆ ଅଛି, ଭଉଣୀଙ୍କ ସହିତ ବି ଅଡ଼ୁଆ ଅଛି, ଏପଟେ ଘରଣୀଙ୍କ ସହିତ ବି ଟିକେ ଅଡ଼ୁଆ ଅଛି। ତାପରେ ଆମର ଗୋଟେ ଯିଏ ଆମ ସାଇ ଲୋକ ଟିକେ କି ଗଡବଡ କରିଦେଲା ମଝିରେ, ଫୋନ ଫାନ କରି ତମ ଭାଇ ଯାଉଛି ହାଣିଦବ ଆଉ ତୁ ବ୍ରତକୁ ଡାକେନା, ମିଛ କଥା କି ଗୋଟେ କରିଦେଇଛି, ଗିଡ଼ବିଡ଼ କରିଦେଲା। କରିଦେଲା ପରେ ସେମାନେ ଆଉ ଡକେଇଲେନି କି ଆଉ ଗୋଟେ ମାମୁଁ କରି ବସେଇଥିଲେ ବେଦିରେ। ତମ ହିସାବରେ ତମ ଭଉଣୀ ତମକୁ, ତମ ଭିଣୀ ଆସିଥିଲେ ଗୁଆଦେବା ପାଇଁ? ନନା ଯେଉଁ ମାଡ଼ଗୋଳ ହେଇକି ତାଙ୍କ ଘରେ ଯାଇକି ରହିଲି, ବାପା ପୁଅକୁ ଛାଡ଼ିକି ଝିଅ ଘରୁ କାହିଁ ଗଲେ? ତାଙ୍କେ ଏଇଠି ପ୍ରାର୍ଥନା କରିଦେଲେ, ମୁଁ କହିଲି ତମେ ଯାଅ ମାସେ 15 ଦିନ କି 2 ଦିନ। ନନା କାହିଁ ତମ ସାଙ୍ଗେ ଗଣ୍ଡଗୋଳ କଲେ? କିଛି ତ ଗଣ୍ଡଗୋଳ କରିଥିବ ବୋଲି ମୁଁ ପଡ଼ନ୍ତି। ବାହାହେଲା ପରେ 20 ବର୍ଷରୁ ମୁଁ ଦେଖୁଛି ଯାହା ଭଣଜା ବାପା ପୁଅ ଭିତରେ ପଡ଼ନ୍ତିନି କେବେ, ନ ପଡ଼ିଲେ ନାହିଁ, ତାପରେ ପିଟା ବାଡ଼ିଆ ବି ହୁଅନ୍ତି। ମୁଁ ଆଜ୍ଞା ବହୁତ ଏମିତି କ୍ରୋଧୀ ପରିବାର ଦେଖିଛି, ଯେଉଁ ପରିବାରରେ ଏମିତି ସ୍ତ୍ରୀକୁ ବେଇଜ୍ଜତ କରିବା, ଲୋକ ବାକ ମାନିବେନି, ଯେଉଁଠି ସେଠି ପାଟି କରିବେ, ଘରେ ଅଶାନ୍ତି କରିବେ, ପିଲାଙ୍କ ଉପରେ କାମ କରିବା ଲୋକ ଉପରେ ତୁଟେଇ ଦେବେ, ଏଇ ଭଳିଆ ଘର ବହୁତ ଅଛି, ଯେଉଁଠି ସେ ଘରଟା ପୁରା ନର୍କ ସାଙ୍ଗରେ ସମାନ ହେଇଯାଏ। କ୍ଷୀର ବାହାର କରିବା, ପ୍ରତ୍ୟେକ କଥା ଛେନାରୁ ଚୋପା ଛଡ଼େଇବା କାମ କରିବା, କ'ଣ ଶୁଣ, ଅନ୍ୟର କଥା ଶୁଣିବ ଆଉ ପ୍ରତ୍ୟେକ କଥାକୁ ପଜିଟିଭଲି ନେବ, ବସିକି ସ୍ୱାମୀ ସ୍ତ୍ରୀ ଆଲୋଚନା କରିବ। ତମର ସେ ଆଲୋଚନା ଶୁଣିବା କଥା ତ ନାହିଁ, ଆଲୋଚନା ବି ନାହିଁ, ତାଙ୍କ ଚିନ୍ତାଟାକୁ ସେୟାର ବି କରନ୍ତୁ, ତମେ ତମ ଭିତରେ କ'ଣ ରହୁଛି? ଆରେ ମୁଁ ରୋଜଗାର କରୁଛି, ମୁଁ ଇଏ କରୁଛି, ମୋ କଥା ରହିବ ସେ ଜଣେ ସଦସ୍ୟ ହେଲା, ଯଦି ସ୍ତ୍ରୀକୁ ସହିତ କଥା ବି ହେଇଗଲେ, ଆରେ ଗୋଟେ ମେସିନ୍ ଟା ଆଣୁଛି କି ପକେଇବା କି କଥା ହେଇଗଲେ, କ'ଣ ପୁରୁଷର? ଆଜ୍ଞା, ମୁଁ ଯାଇଥିଲି ମାର୍କେଟକୁ ଯାଇଥିଲି ଗୋଟେ ମେସିନ୍ ଆଣିବି ବୋଲିକିରି, ସେ ମେସିନ୍ ମିଳିଲାନି, ଆଉ ଗୋଟେ ମେସିନ୍ ଆଣିଲେ, ବୁଝିଲେ କାହିଁକି ମିଳିଲାନି ବୋଲି କ'ଣ ପଇସା ତ ସର୍ଟକଟ୍ ନାହିଁ, ସେ ଯେତେବେଳେ କହିବ ମେସିନ୍ଟା ଗୋଟେ କାହିଁକି ଆଣୁଛ ନା, ତ ବାପା ଘର ଦେଉଛି କି? ଯେହେତୁ ସେ ମେସିନ୍ ଆଣିବା ପାଇଁ ମନା କରୁଛନ୍ତି, ଆପଣ ମେସିନ୍ କିଣିଲେ ତ କହୁନାହାନ୍ତି ଏ କଥା କି? ନାଇଁ ନାଇଁ, ମୁଁ ଆଜ୍ଞା ମେସିନ୍ କିଣିବାକୁ ଯାଇଥିଲି, ଧୂପକାଠି ମେସିନ୍ କିଣିବା ପାଇଁ ଯାଇଥିଲି ପଇସା ଧରିକି, ଧୂପକାଠି ମେସିନ୍ ହେଇପାରିଲାନି, ଆଉ ଗୋଟେ ମେସିନ୍ କି ଆଡ଼ଭାନ୍ସ ଦେଇଥିଲି ପଳାଇଲି। ହଁ, ଯଦି ମୁଁ ତ ସେ କଥା କହୁଛି, ଦେଖନ୍ତୁ ଆପଣ ନିଜେ କହୁଛନ୍ତି ଯେ ସେ ମେସିନ୍ ଚଲାନ୍ତି, ଘର ଦ୍ୱାର ସଫା କରନ୍ତି, ସବୁ କରନ୍ତି। ଆଚ୍ଛା, ମୋ ପାଖରେ ମୋ ସହଧର୍ମିଣୀ ମାନେ ଅର୍ଦ୍ଧାଙ୍ଗିନୀ, ମାନେ ସାମାନ୍ୟ ସାର୍ଟ ପ୍ୟାଣ୍ଟ ଆଣିଲେ ବି ଆମେ କହିଦେଉଛୁ ଭାଇ ମୁଁ ସାର୍ଟ ନୂଆଟା କିଣିଲି କ'ଣ କଲି, ମେସିନ୍ଟା ଆଣିବେ, ମେସିନ୍ର ବ୍ୟବହାରଠୁ ଆରମ୍ଭ କରି ସବୁ କଥା ଗୋଟେ ଅଛି, ତାଙ୍କୁ କହିଦେଇଥିଲେ କ'ଣଟା ଭାସି ଯାଇଥାନ୍ତା? ଆଜ୍ଞା, ମୁଁ ତ ଯାଇଛି ସେଇଠି ହେଲାନି, ସେଇଟା ହଉ ଆଣି ସାରିଲା ପରେ ମଧ୍ୟ ଲୋକଙ୍କ ପାଠରେ ନଥାଏ, ଆଣି ସାରିଲା ପରେ ମଧ୍ୟ କ'ଣ ସାଙ୍ଗେ ସାଙ୍ଗେ କହିଲି ଆପଣଙ୍କୁ? ମୁଁ କ୍ରୋଧୀ ଲୋକ ଦେଖିଛି, ସେମାନେ ସବୁ କ'ଣ କରନ୍ତି, ବଡ ବଡ ଜିନିଷ, ବଡ ବଡ କଥା କରିକିରି, ବେସିକ ନିଡ୍ସ ଯୋଉଟା ଘରର,
ମାନେ ପିଲାର ଦରକାର କି ଘରେ କେଉଁଠି ଭାଙ୍ଗି ଯାଇଛି କି କ'ଣ ଦରକାର ହଁ ନା ନାହିଁ ସେଇ ଜିନିଷ ଗୁଡ଼ା ସେମାନେ କେବେ କରିବେନି ତାପରେ ଓଟେଜ୍ ବି ଦେବେନି ଗୁରୁତ୍ୱ ବି ଦେବେନି ଆଉ ଧରରୁ ଦୁଇଥର କହିଲେ ବିରାଟ ବଡ଼ ପାର୍ଟି ବି କରିବେ ତମେ କିଛି ଜାଣିନ ମୁଁ ହିଁ ଜାଣିଛି ସବୁ ମୁଁ ଜାଣିଛି ପା ମୁଁ ସବୁ ଜାଣିଛି ଛୁଆ ଆପଣ କେଉଁ କ୍ଲାସ୍ରେ ପାଠ ପଢୁଛୁ ପ୍ରଥମ ଗୋଟେ ଛୁଆ କି ସେ ପଢୁଛି ପ୍ଲସ୍ ଟୁ ପଢିଲା କ'ଣ କ'ଣ ଖର୍ଚ୍ଚ ହେଉଛି ତାଙ୍କୁ ବି ପଛରେ ଯେତେବେଳେ ଯାହା ମାଗିଲା 5,000-3,000 ଦେବାକୁ ପଡ଼ୁଛ ଝିଅର ପାଠପଢ଼ା କଥା କିଏ ଦେଖୁଛନ୍ତି ତାଙ୍କେ ଦେଖୁଛନ୍ତି ଅଧା ଦେଇଛନ୍ତି ଅଧା ନାହିଁ ବର୍ଷ 2 ବର୍ଷ ହେଇଗଲାଣି ଅଧା ଦେଇଛନ୍ତି ଅଧା ଦେଇନାହାନ୍ତି ସେଗୁଡ଼ାକ ବାକି ରଖିବେ ଅଲଗା ଜିନିଷ ଗୁଡ଼ାକ ମାନେ ଖିଆଟା ବାନ୍ଧୁନାହାନ୍ତି କି ଇଲେକ୍ଟ୍ରି ବିଲ୍ ଭଲ କି ଗ୍ୟାସ୍ଟା ବି ଭଲ ଆଣିପାରନ୍ତି ତାପରେ କହିବେ ନା କ'ଣ ମୋ ଇଚ୍ଛା ମୁଁ ଯାହା କରି ଇଚ୍ଛା ପାଇଲେ ରହ ନହେଲେ ଯାହାରି ଛୋଟ କଥାଟା ଯେ ଏତେ ଜରୁରୀ ଆପଣ ମେସିନ୍ ଆଣିବେ କିନ୍ତୁ ଇଲେକ୍ଟ୍ରି ବିଲ୍ ଭରୁନଥିବେ ଲାବଡ଼ କ'ଣ କିଏ ଭରୁଛି ସେ ଲୋକଟା କିଏ ଭରୁଛନ୍ତି ଆପଣ ଯେତେବେଳେ ଭରିବା କଥା ଭରୁନାହାନ୍ତି ନାଇଁ ନାଇଁ ଇଲେକ୍ଟ୍ରି ବିଲ୍ ଦେଉଥିବେ ପେନାଲ୍ଟି ଦେଇକି ଦେଉଥିବେ କିନ୍ତୁ ଠିକ୍ ଟାଇମ୍ରେ ବିଲ୍ ପେମେଣ୍ଟ କରୁନଥିବେ ହଁ କି ନାହିଁ ତମେ ଆଜ୍ଞା ଏ ଛୁଞ୍ଚି ସୂତା କାଢ଼ିବ ବୋଲି ସେଇ ତ ଆପଣ ନେଇ କି ବହୁତ ବଡ଼ ବଡ଼ କଥା ଚିନ୍ତା କରୁଛନ୍ତି ଠିକ୍ କଥା ଆପଣ ରୋଜଗାର ପାଇଁ ମେସିନ୍ ଆଣୁଛନ୍ତି ବେସଉଛନ୍ତି ପଇସା ରୋଜଗାର କରୁଛନ୍ତି ସବୁ ଠିକ୍ କଥା କିନ୍ତୁ ଯେଉଁ କଥା ଗୁଡ଼ା ପରିବାରକୁ ବାନ୍ଧିକି ରଖିବ ସେଥିରେ ଧ୍ୟାନ ଦେଉନାହାନ୍ତି ସେ ଦିଅନ୍ତୁ ଆଉ ଆଜି ଛାଡ଼ିଦେଇ ସେ ଦାୟିତ୍ୱ ସବୁ ରିକ୍ସି ସେ କରନ୍ତୁ କ'ଣଟା କରିବେ ସେ ସବୁ ମୁଁ ପଇସା ଏଇ ତ ପଇସା ସବୁ ମୁଁ ଯାହା ତା କରି ତାକୁ ଦେଇଦେଇ ସେ ମେଣ୍ଟେନ୍ସ କରିବ ଆଉ କ'ଣ କ'ଣ ମେଣ୍ଟେନ୍ସ କରିବି ଆଉ ଆପଣ କ'ଣ କରିବେ ଆପଣ କ'ଣ କରିବେ ଆପଣ କାହିଁ ବାହା ହେଇଥିଲେ ତାଙ୍କୁ ମୁଁ ଆଦାୟ କରିକି ଦେଇଦେଇ ତମେ କରିପାରିବି ନାହିଁ ଶୁଣ ତମେ ଗୋଟେ କଥା ହେଲା ତମେ ରୋଜଗାରଟା କାହା ପାଇଁ କରୁଛ ତମ ପାଇଁ ତମ ନିଜ ପାଇଁ ତମ ପାଇଁ ନିଜ ପାଇଁ ନାହିଁ ସମସ୍ତ ନିଶ୍ଚୟ ତମ ସ୍ତ୍ରୀ ସମସ୍ତ ସେମାନେ ତ ଶାନ୍ତି ନୁହନ୍ତି ଶୁଣ ବାପାଙ୍କୁ ତମେ ଦେଖିବା କଥା ବାପା ରାଗିକି ଯାଇଛି ମାନେ ବାପାର ଭୁଲ ନାହିଁ ବାପାର ଭୁଲ ନଥିଲେ ନାହିଁ ଭାବୁଛ ଇଏ କହିବା କଥା ଯେ ତାଙ୍କର କୌଣସି ଭୁଲ ନାହିଁ ସବୁ କିଛି କାମ ସେ ଠିକ କରିଛନ୍ତି ତାଙ୍କର ବାଡ଼େଇବାଟା ବି ଯୁକ୍ତିଯୁକ୍ତ କାହିଁକି ନା ସେ ତାଙ୍କୁ ମୁଁ ନହେଲେ ବାଡ଼େଇବାଟା ବି ଠିକ ଆଜ୍ଞା ପୋଲିସରେ ଦେଇଥିଲେ ଟି ତାଙ୍କୁ ବାଡ଼େଇବା ପାଇଁ ପୋଲିସରେ ଦିଆ ହେଇଛି 5-6 ମୁଁ ସେ କହୁଥିଲି ପୋଲିସରେ ଦିଆ ହେଇଥିଲେ ଟି କ'ଣ ପାଇଁ ବାଡ଼େଇଥିଲି ବୋଲି ହଁ ବାଡ଼େଇଥିଲି ମୁଁ ଜୀବନ ରକ୍ଷା କରି ଜଣରେ ଲୁଚି ପଡ଼ିଲି ବାଡ଼େଇକିରି ମତେ କହୁଛନ୍ତି ଦାଣ୍ଡକୁ ତୁ ବାହାରି କମିଗଲୁ ଆଉ ମତେ ବାଡ଼େଇ ଦେଲ ଆଉ ଗୋଟେ ଥର କବାଟ ଦେଇ ମତେ ବାଡ଼େଇଛନ୍ତି ଆମ 150 ଛଡ଼ାଇଲେ ମାନେ ଦାଦାଙ୍କର ପୁଅ ତଦି ଶ୍ୱଶୁରଙ୍କ ପୁଅ ଏତେ ମାତ୍ରାରେ ହେଇଛି ଆଉ ଇଏ ଆଙ୍କର ଯୋଉଭଳିଆ ବ୍ୟବହାର ମୁଁ ଦେଖୁଛି ସେତେବେଳୁ ଯେ ମୁଁ ବାଡ଼ିଆଟା ଠିକ ଅଛି ହଁ ସେଇ ତ କଥା ତମ ଘରେ ସେ ସ୍ତ୍ରୀ କେମିତି ରହିବ ବୋଲି ଗୋଟେ ରଖିବାକୁ ଚାହୁଁଛ ଗୋଟେ ଜିନିଷ ଖାଲି ପାର୍ଟି କରିବନି ତମେ ଯାହା କରିବ ଚାହିଁବ ସେଇଆ କରିବ ମୁଁ ବାଡ଼େଇନି ପାର୍ଟି କଲା ପରେ ମୋ ମତେ 10 ଥର ମାଡ଼ ଖାଇସାରିଲା ପରେ ତାପରେ ମୁଁ ବାଡ଼ୁ ତାଙ୍କେ ମତେ ବାଡ଼ିକିରି ପୁରା କାନଗିରି ରକ୍ତ ଭୁଣୁଥିଲେ ତାପରେ ଆମ ଘରୁ ଥାନା ବାଲା ଆସି ଫଟୋ ଉଠି ଯାଇଛନ୍ତି ଏଇ ହାତ ବି ଭାଙ୍ଗି ଦେଇଥିଲେ ବ୍ରେନ୍କୁ ବାଡ଼ି ଦେଇଥିଲେ 40,000 ଟଙ୍କା ଖର୍ଚ୍ଚ କରିଦେଲି ଆପଣଙ୍କର କ୍ରୋଧ ଆଉ ଅହଙ୍କାର ଆପଣଙ୍କ ପାଖରୁ ସବୁ ଯିଏ ଯିବ ଆଜ୍ଞା ଯାଇପାରିବ କିନ୍ତୁ ଧର୍ମ ସମ୍ଭବ ଆମେ ଯୋଗେଇ ଦେବି ମୁଁ ଧର୍ମକୁ ଛାଡ଼ିକି ରହିପାରିବି ନାହିଁ ଏ କି ଧର୍ମ ପଳେଇବ ପୁଅ ପଳେଇବ ମାରିକି କି ଧର୍ମ ବାପା ପଳେଇବ ମୋର ଅଙ୍ଗ ପଳେଇବ କିନ୍ତୁ ଧର୍ମକୁ ମୁଁ ଛାଡ଼ିପାରିବି ନାହିଁ ସ୍ତ୍ରୀଙ୍କୁ ବାଡ଼େଇବା କୋଉ ଧର୍ମରେ ଯୁକ୍ତିଯୁକ୍ତ ବୋଲି କୁହାଯାଇଛି ମତେ ଟିକେ ବୁଝାନ୍ତୁ ମତେ ଟିକେ ବୁଝାନ୍ତୁ ପ୍ଲିଜ୍
ସବୁ ଧର୍ମରେ ଲେଖା ନା ନା କୋଉ ଧର୍ମ କ'ଣ କଲେ କ'ଣ କର୍ମ କଲେ ବାଡ଼ିଆ ପାଇଁ ଲେଖା ହେଇଛି ଆଉ ପୁରୁଷ ଲୋକ କ'ଣ କର୍ମ କଲେ ସ୍ତ୍ରୀ ଦବ ସେଟା ଅଛି ନା ନାଇଁ ନା ସେଟା ନାଇଁ ଅଛି ସେଟା ଆମ ଫକୀରମୋହନ ଦେଇଛନ୍ତି ନା ପେଟେଣ୍ଟ ମେଡିସିନ ମେଡିସିନ ଯୋଉଠି ସ୍ତ୍ରୀ ଅନ୍ୟାୟ କରିବ ସେ କ୍ଷେତ୍ରରେ ପୁରୁଷ ସ୍ତ୍ରୀକୁ ସବୁବେଳେ କିନ୍ତୁ ରାଗି ନା ଭଲ କଣ କଥା ନିଶ୍ଚୟ ଥିବ ନା କଣ ଭଲ କଥା କିଛି ନା ନିଶ୍ଚୟ ଥିବ ପଇସାଟା ତାଙ୍କ ହାତରେ ଥିଲେ ସବୁ ଖୁସି ତାଙ୍କେ ପଇସା ନଥିଲେ ବାଡ଼ିଆ ପଇସା ହଉଛି ତାଙ୍କର ବଡ କଥା ପଇସା ହଉଛି ତାଙ୍କ ସ୍ତ୍ରୀ ମେନ୍ କାରଣ ଆଙ୍କେ ଟେନସନରେ ଆସନ୍ତି ସେ ଯୋଉ ଲୋକ ପବ୍ଲିକ ଆସିକିରି ଆଙ୍କୁ କିଛି କହିଥିଲେ ତାଙ୍କର ହାତ ଉଠିଯାଏ ଆଉ କ୍ରୋଧ ବୁଲି ବୁଲି ବାକି ଜିନିଷ କଥାରେ ସେ ଗୋଟେ ୱାନ୍ ଟ୍ରାକ୍ ତମେ ୱାନ୍ ଟ୍ରାକ୍ ଆଉ ସେ ନିଜେ ଭୋଗୁଛନ୍ତି ଆମେ ବି ଖାଲି ତାଙ୍କୁ ଦୋଷୀ ଭାବିଲେ ହବ ନାହିଁ ଆଉ ଗୋଟେ କଥା ଯେତେବେଳେ ସ୍ୱାମୀ କାମରୁ ଫେରନ୍ତି ସାଙ୍ଗେ ସାଙ୍ଗେ କିଛି ନ ବୁଦ୍ଧି ବିଚାରି ହେଲା ଫଟାଫଟ ସ୍ତ୍ରୀ ମାନେ ପଚାରନ୍ତି ସେଇଟା ବହୁତ ବହୁତ ମାନେ କଥାବାର୍ତ୍ତା ମୁଁ ହେଇଛି ସେ ଇରିଟେସନ୍ ଆସିଯାଏ ଯେ ମୋର ଆସିଛି ମୋତେ ଟିକେ ବସିବାକୁ ଦିଅ ଟିକେ ପାଣି ପିଇବାକୁ ଦିଅ ତାପରେ ମୋତେ ପଚାର ନା ସ୍ତ୍ରୀ ମାନେ ସାଙ୍ଗେ ସାଙ୍ଗେ ପଚାରି ବସୁ ସେଇଟା ବି ଗୋଟେ କାରଣ ସେ ଥକି ଯାଇଥିବେ କେତେ କାମ କରି ଫେରିଥିବେ ଋଣର ଭାର ତାଙ୍କ ମୁଣ୍ଡରେ ବି ଚାଲିଛି ମୁଣ୍ଡ ଘିରି ଘିରି ବୁଲୁଥିବ ନା ଏତେ ପଇସା ଦେବାର ଅଛି ଏଇଠି ସୁଝିବାର ଅଛି ତ ସେଇ କଥା ଆପଣ କ'ଣ ସାଙ୍ଗେ ସାଙ୍ଗେ ପଚାରିବା ନିହାତି ଜରୁରୀ ମୋର ବି ଭୁଲ ଅଛି ତାଙ୍କେ କ'ଣ ବାରମ୍ବାର ସେଇଟା ପଚାରିବେ ମୋତେ ଆଜି ଏଇଟା ବନ୍ଧା ହେବ ମୋର ବାନ୍ଧିବ କ'ଣ ଆଉ ଏଇଟା ଏଇଟା ଦେହ ହେବ ଏଇଟା ମୁଁ କମି ବନ୍ଧା ହେଉଛି ଏତେ କାହିଁ ବାକି ନା ତୁ ଯେଉଁ ଖାଇଥିଲୁ ଖଜାଟା ଓଲଟାଇ ମୋତେ କହିବ ତୁ ଯେଉଁ ଖଜାଟା ଖାଇଥିଲୁ ଆପଣ ହସ ବି ଲାଗୁଛି ତାପରେ ଯୁଦ୍ଧ କଣ ଖଣ୍ଡ ଯୁଦ୍ଧ ଚାଲିଲା ତାପରେ ଆଉ ରାତି କେତେଟା ଯାଏ ଖଟନ୍ତି ପୁଣି ସକାଳୁ ଆଉ ତାହେଲେ ସେ ଯୋଉ ପୁରୋହିତ କାମ କରିବା ପାଇଁ କେତେବେଳେ ଯାଆନ୍ତି ଯେତେବେଳେ ଯୁଆଡ଼େ ଯେ ଟାଇମ୍ ମିଳିଲେ ସେତେବେଳେ ଆଡ଼ଜଷ୍ଟମେଣ୍ଟ ଆଚ୍ଛା ଆପଣ ଯେତେବେଳେ ଯାଆନ୍ତି ମେସିନ୍ କଥା ସେ ବୁଝନ୍ତି ଚଲାଏ ଚଲାଏ ଯେଉଁଟା ନ ଚଲେଇ ପାରିବ ରଖିଦେଇଥିବ ମୁଁ ଆସିଲେ ଚଲାଏ କେତେ ସୁନ୍ଦର କଥା କହିଲେ ଯେଉଁ କହୁନି ସଂସାର ପାଇଁ ଦୁଇଟା ଚକ ଚାଲିବା ଦରକାର ଆଉ ଦୁଇଟା ଚକ ଚାଲୁଛି ବଢ଼ିଆ ଅସୁବିଧାରେ କେଉଁଠି ହେଉଛି ଆପଣ ଖାଲି ରାଗ ଗୋଟେ ହେଲା ପାର୍ଟି ଆଉ ପାର୍ଟି ଆଉ ସେ ଆମର କ'ଣ ଏଣ୍ଡି ଦେଇକିରି ବାହାରକୁ ଯିବା ଆପଣ ଶାରୀରିକ ଭାବରେ ଶକ୍ତିଶାଳୀ ନା ସେ ଶକ୍ତି ମୁଁ ଯଦି ବାଡ଼େଇବି ଗୋଟେ ସେକେଣ୍ଡରେ ମାରିଦେବି କାନରୁ ବା ରକ୍ତ ବାହାରୁଥିଲା ଆଉ କ'ଣ କାନରୁ ଯୋଉ ରକ୍ତ ବାହାରିଲା ତମେ ନାଇଁ ଦେଖେଇଥିଲ ତାକୁ ମେଡିକାଲ ନାଇଁ ଦେଖେଇଥିଲ ପାଖରେ ରହିଲେ ତ ଖର୍ଚ୍ଚ କରିବି ପଛେ ବାଡ଼ିବିନି ନାହିଁ ମୁଁ କହିବାରେ ଅନ୍ୟାୟ କରନି ପଇସା ରୋଜଗାର କରୁଛ କାହା ପାଇଁ ପରିବାର ପାଇଁ ମୂଳରେ ବୁଲି ବାଲିକି ଆମେ ଥକି ହାରିକି ଆସୁଛୁ କୋଉଠୁକୁ ପରିବାରକୁ ଆସିବୁ ସେଇ ଯେଉଁ କଥାଟା ଯେ ଏବେ ଆପଣଙ୍କ ଦୁଇଜଣ ଉପରେ ନିର୍ଭର କରୁଛି ଆପଣ ଯେଉଁ ବୈବାହିକ କଥାଟା ଅଛି ବ୍ୟବହାରଟା ପରସ୍ପର ପ୍ରତି ଯଦି ସେଥିରେ ଟିକିଏ ଖାଲି ପରିବର୍ତ୍ତନ ଆସିଯିବ ସବୁ ସମସ୍ୟାର ସମାଧାନ ଆସିଯିବ ସେ ରାଗି ହେଇପାରନ୍ତି କିନ୍ତୁ ତାଙ୍କ ପାଖରେ ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ଅଛି ଗୋଟେ ମଜାଳିଆ କଥାଟା ଅଛି ସେଇ ମଜାଟାକୁ ଆପଣ ବେଳେବେଳେ ବୁଝିପାରନ୍ତି ନାହିଁ ଆପଣ ରାଗି ଯାଆନ୍ତି ଆପଣ ଟିକେ ଚିଡ଼ି ଯାଆନ୍ତି ଖା ଭୁଞ୍ଜ ତିନିଟା ଯାକର ଅର୍ଥ ସେମ୍ ତମେ ଖା କହିବା ଭୁଞ୍ଜ ବୋଲି କହିବା ଗିଳେ ବୋଲି କହିବା ତମେ ଯେଉଁ କହିଲା ବେଳକୁ ଯେଉଁ ଗିଳେ ବୋଲି କହିଦେଉଛ ସେଇଟା ଅସୁବିଧା ହେଉଛି ଆପଣଙ୍କ ପାଖରେ ସବୁ ଗୁଣ ଅଛି ଖାଲି କେବଳ କ୍ରୋଧ କ୍ଷଣକୋପି ଏଇ ଯେଉଁ କଥାବାର୍ତ୍ତା ଆପଣ ରିଆକ୍ଟିଭ୍ ପ୍ରତିକ୍ରିୟାଶୀଳ ସମସ୍ୟା ସମସ୍ତଙ୍କ ଜୀବନରେ ଅଛି ପଇସା କଥା ଅଛି ପରିବାର କଥା ଅଛି ପିଲାଙ୍କ ଲାଳନ ପାଳନ କଥା ଅଛି କେତେ ସମସ୍ୟା ଏତେ ମୁଣ୍ଡରେ ପୁରା ବୋଝେଇଛନ୍ତି ଆପଣ ସେ ବୋଝକୁ ଟିକେ ହାଲକା କରନ୍ତୁ
ସେ ବୋଝଟା କେମିତି ହାଲକା ହେବ ଆପଣ କହିବି ବସିକି କଥା ହେବେ ବୋଲି ତ ବୋଝଟା ହାଲକା ହେଇଯିବ କାରଣ ଆପଣ ଏପଟେ ଆସିଲେ ସେଠି କଥା ହୁଅନ୍ତୁ ଯାଆନ୍ତୁ ଆଉ ହସ ହସି କଥାବାର୍ତ୍ତା କର ପ୍ରଥମ କଥା ହେଲା ହସିଲେ ଜୀବନର ଅଧା ସମସ୍ୟା ପଳେଇବ ବାସ୍ ତମର ଅସୁବିଧା ତମେ କ'ଣ ଜାଣିଲ ତାଙ୍କର ବି ଅସୁବିଧା କ'ଣ ଆମେ ତାଙ୍କୁ କହିଲୁ ରାଗିବାଟା ମାରିବାଟା ସମାଧାନ ନୁହଁ ଏମିତି ସବୁ କଥା ଯଦି ସବୁ ସ୍ୱାମୀ ସ୍ତ୍ରୀ ବାଡ଼ାବାଡ଼ି ହେବେ କ'ଣ ହବ କହିଲେ ଟୋଟାଲ ହସ୍ପିଟାଲ ସବୁ ଭର୍ତ୍ତି ଆରେ କ'ଣ ହେଇଛି ନା ଇଏ ସିଏ ମୋ ସ୍ୱାମୀ ମୋତେ ବାଡ଼େଇଲେ ଆରେ କ'ଣ ହେଇଛି ନା ମୋ ସ୍ତ୍ରୀ ମୋତେ ବାଡ଼େଇଲେ ସେମିତି କ'ଣ ହୁଏ ସେମିତି ନ୍ୟାୟ ହବ ଆରେ ଭଲ ପାଇବା ପ୍ରେମ ଏଇସବୁ କଥାଟା କିଛି ଅଛି ନା ଭରସା କଥା ଅଛି ନା ନାହିଁ ଆପଣ ବହୁତ ଭଲ କଥା କ'ଣ କହିଲେ ଆପଣଙ୍କର ଅନ୍ୟ କିଛି ସମସ୍ୟା ନାହିଁ କି କାହା ପରେ ସନ୍ଦେହ ନାହିଁ କିଛି କୌଣସି କଥା ଏଇଟା ବହୁତ ଭଲ କଥା କେବଳ ତାଙ୍କେ ପଇସାଟା ଆଣିଥିବେ କହିଥିବି ନା ତୁ ଦେବୁ କି ନା ତୋ ଭାଇ ଦେଇଦେବ ଆଣିକି ଏମିତି କହିବ ମୋତେ ଯାହା ହେଇଯାଇଛି ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ ଆଗକୁ କ'ଣ କଲେ ଆମେ ଶାନ୍ତିରେ ରହିବା ଆମ ପରିବାର ଶାନ୍ତିରେ ରହିବ ମିଲ୍ ବି ଚାଲିବ ମେସିନ୍ ବି ଚାଲିବ ଋଣ ବି ସୁଝା ହେବ ଆଉ ମେସିନ୍ କିଣିବେନି ଏବେ ହେଲା ଯାହା ହେଇଯାଇଛି ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ମେସିନ୍ ସେ କିଣି ସାରିଛନ୍ତି ଲୋକ ଆସୁଛନ୍ତି ଖାଇବା ଜାଣିପାରୁନି ବସିବାର ଜାଣିପାରୁନି ତାର ବ୍ରେନ୍ ମୋର ଖରାପ ହେଇଯାଉଛି ତାପରେ ପଚାରିଲେ କ'ଣ ଡ୍ରାମା କରୁଛୁ ତୋର କାମ କରିବା ପାଇଁ ଠକାମି ଜାଣିଛନ୍ତି ସେ ଆଜି କିଛି ଖାଇନାହାନ୍ତି ଜାଣିଛନ୍ତି ଏକାଦଶୀ କରୁଛନ୍ତି କାହା ପାଇଁ କରୁଛନ୍ତି କାହା ପାଇଁ କରୁଛନ୍ତି ପରିବାର ପାଇଁ କରୁଛନ୍ତି ନା ନାହିଁ ହେଲା ତ ଏଇ ପରିବାର ଯଦି ଜଣେ ଉତ୍ତରକୁ ଅନେଇବ ଜଣେ ଦକ୍ଷିଣକୁ ଅନେଇବ ତାହେଲେ ସେ ପରିବାର କେମିତି ଯୋଡ଼ି ହେବ ଆପଣଙ୍କୁ ମିଶିକି ପରିବାର ଯେତିକି ଋଣ ଅଛି ତାକୁ ସୁଝିବାକୁ ପଡ଼ିବ ଘର ଲୋକ ଆସିବେ ମାଗିବା ପାଇଁ କିନ୍ତୁ ଆପଣ ତ ସୁଝୁଛନ୍ତି ନା ସେ ଯେମିତି କହିଲେ କି ସୁଝୁ କି ମୁଁ ତ ସୁଝୁଛି ନା ସେ ସୁଝୁଛନ୍ତି ହେଲା ଠିକ୍ ଅଛି ତ ଏବେ ଆପଣଙ୍କର କର୍ତ୍ତବ୍ୟ ଅର୍ଦ୍ଧାଙ୍ଗିନୀ କର୍ତ୍ତବ୍ୟ ଏବେ ଆପଣଙ୍କ ଅଧିକ ଆପଣ ଆପଣ ବହୁତ କାମ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ମେସିନ୍ରେ ସାହାଯ୍ୟ କରୁଛନ୍ତି ସବୁ କଡ଼ା କଥାଟା ଅଛି ଆପଣଙ୍କ ଦାୟିତ୍ୱ କେମିତି ଶାନ୍ତି ଶୃଙ୍ଖଳା ରହିବ କେବଳ ତାଙ୍କୁ ଦୋଷ ଦେଇଦେଲେ ହେବନି ତାଙ୍କ ମୁଣ୍ଡରେ ବହୁତ ବୋଝ ଆପଣ ଯେତିକି ଭାବୁଛନ୍ତି ନିଜ ପରିବାର କଥା ସେ ସମସ୍ତଙ୍କ କଥା ଭାବୁଛନ୍ତି ନାଇଁ ଜଣେ ଜଣକୁ ପ୍ରମିସ୍ କର ତମେ ଏମିତି ଖରାପ ବା ଇଏ କହିବନି ତାକୁ ସବୁ ପ୍ରତ୍ୟେକ କଥାରେ ଟ୍ରାଣ୍ଟିଂ ଇଏ ୱାର୍ଡ଼ରେ କେଶବ ବାବୁ ଆପଣ ଟିକେ ତାଙ୍କ ହାତ ଧରିଲେ ବହୁତ କେତେ ଦିନ ଧରିଥିଲେ ଲାଷ୍ଟ ଟାଇମ୍ କେବେ ଧରିଥିଲେ କୁହନ୍ତୁ କେଶବ ବାବୁ ଧରିନାହାନ୍ତି ହଉ ଆଜି ଧରନ୍ତୁ ଆପଣ ବି ହାତ ବଢ଼ାନ୍ତୁ ସେ ବି ହାତ ବଢ଼େଇବେ ବାସ୍ ବାସ୍ ଆରେ ଛାଡ଼ିବା ପାଇଁ ମୁଁ ଧରି ନଥିଲି ଧରିକି ଧରିକି ରୁହନ୍ତୁ ଆପଣଙ୍କ ସହଧର୍ମ ନିଜେ ଧରନ୍ତୁ ଆପଣ ବାପରେ ନା ନାଇଁ ସବୁ ସବୁ ଦୋଷ କ'ଣ ତାଙ୍କର ଆପଣ ବି ରାଗି ନା ଆପଣ ରାଗି ନୁହନ୍ତି ସତ କହିଲେ ସେ ବି ରାଗି ଆପଣ ବି ରାଗି ଖାଲି ତାଙ୍କୁ ଦୋଷ ଦେଇଦେଲେ ହେବନି ଆପଣ ବି ପରିଶ୍ରମ କରୁଛନ୍ତି ନିଜ ପରିବାର ପାଇଁ ସେ ବି ପରିଶ୍ରମ କରୁଛନ୍ତି ନିଜ ପରିବାର ପାଇଁ ଦୁଇ ଜଣଙ୍କର ବ୍ୟବହାରିକ ବ୍ୟବହାର କଥାଟା ବଦଳିବାକୁ ପଡ଼ିବ ପରିବର୍ତ୍ତନ ଆଣିବା ପଡ଼ିବ ପିଲାଗୁଡ଼ା ସଫର କରିବେ ଆଉ କେହି ନାହିଁ ପିଲାଙ୍କ କଥା ଟିକେ ଭାବନ୍ତୁ କ'ଣ ଶିଖୁଥିବେ ସେମାନେ କ'ଣ ଶୁଣୁଥିବେ ତାପରେ ତାଙ୍କର ମଧ୍ୟ ଗୋଟେ ସମାଜରେ ପୁରୋହିତ ତାଙ୍କର କେତେ ମାନ ସମ୍ମାନ କେତେ କଥା ଅଛି ସେ କଥା ବି ଭାବୁଥିବେ ଆପଣ ପ୍ଲିଜ୍ ଦୟାକରି କାନ୍ଦନ୍ତୁନି କେଶବ ବାବୁ କେତେ କ୍ରୋଧୀ ଲୋକ ହେଲେ ଭିତରଟା ବହୁତ ମାନେ କୋମଳ କେଶବ ବାବୁ କ'ଣ କହିବେ କ'ଣ ପ୍ରତିଶ୍ରୁତି ଆପଣଙ୍କର ଆମେ ଚାହୁଁ ଆପଣଙ୍କ ମନ ହିସାବରେ ମନକୁ ଯାହା କଥା ଆସୁଛି କୁହନ୍ତୁ କାରଣ ଆପଣଙ୍କ ପରିବାର ପାଇଁ ଆମେ ସବୁ ଏଇଠି ଏକାଠି ହେଇଛୁ ମୋତେ ଗୋଟିଏ ଜିନିଷ ଦରକାର ଖାଲି ଘରେ ପଶିଲେ ଆସି ପାଟି ବନ୍ଦ ଆଉ ଇଣ୍ଡିଟେଣ୍ଡେଣ୍ଟ ଯିବା ଦୁଇଟା ହେଲେ ମୋତେ ଆଉ ଦରକାର ସେକେଣ୍ଡଟା କ'ଣ କହିଲେ ଦୁଆର ବନ୍ଧ ଡେଇଁକି ଯୋଉ ଗିରି ପଳାଉଛି ଯୁଆଡ଼େ ପଡ଼ିଲେ ସେଆଡ଼େ ତିନି ଦିନ ପାଞ୍ଚ ଦିନ ଦଶ ଦିନ ବାହାର ଯାଇକି ମୋତେ ଦୁଇଟା ନିହାତି ଦରକାର ଆଉ ଗୋଟେ ଗୋଟେ କଥା ହାତ ଉଠେଇବେନି କୁହନ୍ତୁ ହାତ ମୁଁ ଉଠଉଟି ଆଜ୍ଞା ନାଇଁ ସେ ଦୁଆର ମନ୍ଦିରଟା ଡେଇଁବେନି ଆପଣ ହାତ ନ ଉଠେଇଲେ ସେ କେବେ ଡେଇଁବେନି ମ୍ୟାଡ଼ାମ୍ କୁହନ୍ତୁ ଆପଣ କ'ଣ କରିବେ ଆପଣ ଆଜି ବୁଝିଦିଏ କାଲି ସକାଳୁ ଆଉଥରେ ମାଡ଼ ଲାଗି ଥାନାରୁ ଆସିଲା ପରେ ହେଲେ ଏମିତି ପାଞ୍ଚ ଦଶ ଦଶ ଥର ଏମିତି ବାଡ଼ିଥିବେ କେତେ ଥର ଏମିତି କଥା କହିଥିବେ ମୋତେ ଆଣ୍ଟ କଥା ମୁଁ ପାଟି କଲେ ମୋତେ ବାଡ଼ନି କେଶବ ଶୁଣ ତମେ ତାଙ୍କୁ କୁହ କଥା ଦିଅ ଯେ ଆଉ ମାରିବନି ବାଡ଼େ ବାଡ଼େ ନିଆ ନୁହଁ ଟିକିଏ କଥା କାଲି ଆଣ୍ଟ କଥା କହୁଛନ୍ତି କାଲି ଭୟଙ୍କର ରୂପ ଦେଖାଉଛନ୍ତି ସବୁବେଳେ ବାଡ଼େଇବେ କାଲି କାଠପାଡ଼ାରେ ନ ଟାଙ୍ଗିଆ ଦେଖିକି ଆଣିଦେବି କହୁଛନ୍ତି ତୁମେ ସେ ଠିକ୍ ତୁମେ ଆସିବା ସଙ୍ଗେ ସଙ୍ଗେ କହିବାଟା ହୁଏତ ଖରାପ ହେଇପାରେ କିନ୍ତୁ ତା ଅର୍ଥ ନୁହେଁ ବାଡ଼େଇବେ ମାନେ ମାନେ ତାର କହିବାର ଅଧିକାର ଅଛି ଘରର କଥା କହିବ ଆଉ କାହାକୁ କହିବ ଆପଣଙ୍କ ପରିବାରର ସମସ୍ୟାର ସମାଧାନ ଆପଣ ଉପରେ ଛାଡ଼ିଲି
ଆପଣଙ୍କର ବ୍ୟବହାର ପରିବର୍ତ୍ତନ ଆସିଲେ ଆପଣଙ୍କ ସମସ୍ୟାର ସମାଧାନ ହୋଇପାରିବ। ଆମେ କିଛି ସମୟ କେହି କିଛି ବି କହିବୁ ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କ'ଣ ପ୍ରତିଶ୍ରୁତି ଦେବେ, କ'ଣ ବ୍ୟବହାର କେମିତି ପରିବର୍ତ୍ତନ ଆଣିବେ, ଆଉ କିଛି ଆଉ ତାପରେ ଯାହା ହେବ ସେଇଟା ଫାଇନାଲ, ଆଉ ଆମେ କିଛି ବି କହିବୁ ନାହିଁ। ଆମେ କୌଣସି ପ୍ରକାର ଜବରଦସ୍ତି କୌଣସି କଥା ଏଠି କେବେ ଘଟିନଥିଲା କି ଘଟିବ ବି ନାହିଁ, କେହି କିଛି କହିବେ ନାହିଁ ପ୍ଲିଜ। ସେ ତାଙ୍କର କଥାବାର୍ତ୍ତା କରନ୍ତୁ, ହଁ ଦୁଇ ମିନିଟ୍ ସମୟ ଦେଲି ଆପଣଙ୍କୁ, ଆପଣ ଯାହା କହିବେ ତାପରେ। ମ୍ୟାଡ଼ାମ୍ କୁହନ୍ତୁ, ହଁ କୁହନ୍ତୁ, କେଶବ କୁହନ୍ତୁ। ମୁଁ ମାରିବିନି ବୁଲାନ୍ତି, ଲେଖେଇ ଦିଅନ୍ତୁ ମୋତେ, ଅନ୍ୟ କିଛି ଭୁଲ କଲେ ଭୁଲ କଲେ କହିବେ ଆପଣଙ୍କୁ, ତାପରେ ଯାହା ସେମାନେ ଆପଣଙ୍କ ସହିତ ଆଲୋଚନା କରି ଯାହା ଗୋଟେ କଥାରେ ପହଞ୍ଚାଯିବ, ବୁଝିପାରିଲେ କଥାଟା? ଆପଣ ହାତ ଉଠେଇବେ ନାହିଁ, ଯଦି କୌଣସି ସମସ୍ୟା ଆସିଲା ଆପଣଙ୍କୁ ଯେଉଁ କଥାଟା ରାଗ ଆସିଯାଉଛି, କ୍ରୋଧ ଆସିଯାଉଛି, ସେ କଥାଟା ଆପଣ ଜଣେଇବେ ସାଙ୍ଗେ ସାଙ୍ଗେ, ଠିକ୍ ଅଛି? ଆପଣ ଜଣେଇବେ ଆପଣ ମ୍ୟାଡ଼ମ୍ ସେ କହିଲେ ବାଡ଼େଇବେ ନାହିଁ, ଆପଣ କ'ଣ ପରିବର୍ତ୍ତନ ଆଣିବେ ବ୍ୟବହାରରେ ଯଦ୍ୱାରା ଶାନ୍ତି ଶୃଙ୍ଖଳା ରହିବ। ତାଙ୍କେ ଯେଉଁଟା କରିବେ ମାନେ କମିକିରି ବାକିଟା କରନ୍ତୁ, ବାକି ସରିଲା ହେଲେ ବିକ୍ରି କରନ୍ତୁ, ଆଉ ପଇସା ବି ତାଙ୍କ କଥାଟା କହୁଛନ୍ତି, ଆପଣ କ'ଣ କରିବେ କୁହନ୍ତୁ ମୋତେ। ମୁଁ ନିଜେ ଖଟିକିରି ଖାଇବାକୁ ଇଚ୍ଛା, ମୋର ଖଟିକିରି ଖାଇବେ ଯେ ମୋ କହିବା କଥା ମଧୁର କଥା ଟିକେ କହିବେ ଆଜ୍ଞା। ଶବ୍ଦରେ ମଣିଷ ବଞ୍ଚେ ମରିବି ଯାଏ, ଆପଣ ବି ତାଙ୍କ ଲୋନ୍ ଫୋନ୍ରେ ଏତେ ମୁଣ୍ଡ କରନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ପିଲା ପାଖରେ ମନ ଦିଅନ୍ତୁ, ଝିଅ ପିଲାଟା ଚାହୁଁ ଚାହୁଁ ବଡ଼ ହେଇଯିବ, ତା ପଛରେ ବେଶୀ ମୁଣ୍ଡ ଖେଳାନ୍ତୁ, ବୁଝିପାରିଲେ? ଠିକ୍ ଅଛି, ଆଉ ସିଏ ଯଦି ହାତ ଉଠେଇବେ ଦୁଇ ଜଣ ଅଛନ୍ତି, ତମେ ଦୁଇ ଜଣ ପଛରେ ଆମେ ଦୁଇ ଜଣ ଅଛୁ, ଅସୁବିଧା ସେ ଘରୁ ଗୋଡ଼ କାଢ଼ିକି ଆପଣମାନଙ୍କ ପାଖକୁ ଯିବେ, ନହେଲେ ଫୋନ୍ କରି ଆପଣମାନଙ୍କୁ ଡାକିବେ। ତ ଏଇ ମଞ୍ଚରେ ଆମେ ଚେଷ୍ଟା କଲୁ ଆଜି କେଶବ ଏବଂ ସସ୍ମିତାଙ୍କ ଜୀବନରେ, ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଥିଲା କିମ୍ବା ଅଛି ତାକୁ ସମାଧାନ କରିବା ନିମନ୍ତେ ସମସ୍ତ ଆଲୋଚନାରେ ଏ କଥାରେ ଜଣାପଡ଼ିଲା ଯେ କ୍ରୋଧ ହିଁ ଦୁଇଜଣଙ୍କର ଶତ୍ରୁ, ଦୁଇଜଣ କ୍ଷଣକୋପି, ଦୁଇଜଣ ପରସ୍ପରକୁ ବୁଝିବାରେ ବୋଧହୁଏ କେଉଁଠି ନା କେଉଁଠି ଅସମର୍ଥ, କିନ୍ତୁ ଯେହେତୁ ତାଙ୍କର ପାଖାପାଖି କାଉନସିଲର୍ ରହିଛନ୍ତି, ସେମାନେ ତାଙ୍କର ଯାହା ବି କିଛି ସମସ୍ୟା ହେବ ତାଙ୍କ ପାଖକୁ ଯିବେ, ଏବଂ କେଶବାବୁ ପ୍ରତିଶ୍ରୁତି ଦେଇଛନ୍ତି ସେ ହାତ ଉଠେଇବେ ନାହିଁ, ଯାହାକି ବହୁତ ବଡ଼ ଭୁଲ କଥାଟି, କିନ୍ତୁ ସେ କହିଛନ୍ତି ନିଜ ମୁହଁରୁ ଯେ ସେ ଆଉ ହାତ ଉଠେଇବେ ନାହିଁ, ସେଇଟା ତାଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ଦୁଇଜଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିବ, ଆଉ ଯେଉଁ ସୁଖୀ ପରିବାରର ଆଶା ସେମାନେ ରଖିଛନ୍ତି କିମ୍ବା ଆମେ ରଖିଛୁ ସେଇଟା ନିଶ୍ଚୟ ପୂରଣ ହେବ, ଆଶାରେ ହିଁ ଜୀବନ। ଆଜି ପାଇଁ ଏତିକି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁନର୍ବାର ଦେଖା ହେବ, ରହୁଛି, ନମସ୍କାର।